ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଫାର୍ମାସିଷ୍ଟ ବିକାଶ। ଆଜି ଆମେ ଜାଣିବା ଜିଙ୍କୋଭିଟ୍ ଡ୍ରପ୍ ବିଷୟରେ। ଏହାର ଲାଭ କ'ଣ ରହିଛି, ସାଇଡ୍ ଇଫେକ୍ଟ କ'ଣ, ଏହା କିପରି ଏବଂ କେତେ ମାତ୍ରାରେ ବ୍ୟବହାର କରାଯିବା ଉଚିତ, ତାହା ସହିତ ଏଥିରେ କ'ଣ ଉପାଦାନ ରହିଛି, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଜିଙ୍କୋଭିଟ୍ ଡ୍ରପ୍ ହେଉଛି ଏକ ମଲ୍ଟିଭିଟାମିନ୍ ଏବଂ ମଲ୍ଟିମିନେରାଲ ଔଷଧ, ଯାହା ଶିଶୁ ଏବଂ ଛୋଟ ପିଲାମାନଙ୍କୁ ପୋଷଣର ଅଭାବକୁ ପୂରଣ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏହି ଡ୍ରପ୍ରେ zinc, vitamin A, vitamin B complex, vitamin C, D ଏବଂ ଭିଟାମିନ୍ ଇ ରହିଛି, ଯାହା ପିଲାମାନଙ୍କର ସମଗ୍ର ସ୍ୱାସ୍ଥ୍ୟକୁ ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ଏହି ଜିଙ୍କୋଭିଟ୍ ଡ୍ରପ୍ଟି ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ଧୀରେ ଧୀରେ ବଢ଼ିବାରେ ଲାଗିଥାଏ ଏବଂ ଭୋକ ମଧ୍ୟ ଲାଗିଥାଏ। ତାହା ସହିତ ଓଜନ ଏବଂ ଉଚ୍ଚତା ମଧ୍ୟ ବଢ଼ିବାରେ ଲାଗିଥାଏ। ଏହା ବାରମ୍ବାର ପିଲାମାନଙ୍କୁ ହେଉଥିବା ଥଣ୍ଡା, ଖାସ, ଆଲର୍ଜି ଲକ୍ଷଣ ଗୁଡ଼ିକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ଡ୍ରପ୍ଟି ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ଦୁର୍ବଳତା ଏବଂ ଥକାପଣ ଧୀରେ ଧୀରେ କମିବାରେ ଲାଗିଥାଏ। ତାହା ସହିତ ଏହି ଡ୍ରପ୍ଟି ପିଲାମାନଙ୍କ ହାଡ଼ ଏବଂ ଦାନ୍ତକୁ ମଧ୍ୟ ମଜବୁତ କରିବାରେ ସହାୟତା କରିଥାଏ। ନେକ୍ସଟ ଜାଣିବା ଏହି ଡ୍ରପ୍ଟି କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ଜିଙ୍କୋଭିଟ୍ ଡ୍ରପ୍ଟି ପିଲାମାନଙ୍କର ବୟସ ଏବଂ ଓଜନ ଅନୁସାରେ ଡାକ୍ତରମାନେ ଏହାର ସଠିକ୍ ବ୍ୟବହାର କହିଥାନ୍ତି। ଯଦି ଆପଣଙ୍କ ପିଲାର ବୟସ 6 ମାସରୁ କମ୍ ଥାଏ, ତାହେଲେ ଏହାକୁ 5ରୁ 10 ଟୋପା ଦିନକୁ ଥରେ ଖାଦ୍ୟ ପରେ ଦିଅନ୍ତୁ। ଯଦି ଆପଣଙ୍କ ପିଲାର ବୟସ 6 ମାସରୁ ବର୍ଷେ ପରେ ଥାଏ, ତାହେଲେ ଏହାକୁ 1 ml ଖାଦ୍ୟ ପରେ ଦିନକୁ ଥରେ ଦିଅନ୍ତୁ। ମନେ ରଖନ୍ତୁ, ଏହି ଜିଙ୍କୋଭିଟ୍ ଡ୍ରପ୍ଟି ପିଲାମାନଙ୍କୁ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାକୁ ବ୍ୟବହାର କରିବା ଉଚିତ। ନେକ୍ସଟ ଜାଣିବା ଏହି ଡ୍ରପ୍ର ସାଇଡ୍ ଇଫେକ୍ଟ କ'ଣ ରହିଛି। ସାଧାରଣତଃ ଏହି ଡ୍ରପ୍ଟି ବ୍ୟବହାର କରିବା ପରେ କିଛି କିଛି ପିଲାଙ୍କୁ ସାଇଡ୍ ଇଫେକ୍ଟ ହୋଇଥାଏ, ଯେପରିକି ପେଟ ଗୋଳମାଳ ହେବା, କନଷ୍ଟିପେସନ୍ ହେବା, ବାନ୍ତି ଲାଗିବା, ଏହିପରି କିଛି ସାମାନ୍ୟ ସାଇଡ୍ ଇଫେକ୍ଟ ହୋଇଥାଏ। ଯଦି ଅଧିକ କିଛି ସମସ୍ୟା ହୋଇଥାଏ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଏହିପରି କିଛି ମେଡ଼ିସିନ ସୂଚନା ବିଷୟରେ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।